हेलो हाय नमस्कार जय जगन्नाथ। आज आम गोटे नुआ ब्लॉग को आपको स्वागत करूँ। आज आम आज पहुँच जाइ जयदेव पीठ, जो जयदेव गीत गोविंद लिखते पीठ से पहुँच जाइ पचर देखिपे गेट टी अच्छे चलन जावा देखा। एटा एंट्रेंस एटा विभिन्न प्रकार अवतार देखाई दशवतार मूर्ति स्थापन कराई एटा जयदेव म्यूजियम आनंदजीवा म्यूजियम भितर को देख गोटे सुंदर पटचित्र अच्छे जयदेव बर्थ प्लेस हिस्ट्री लिखाई पढ़ीपर आप केन्दुबिल जगार बर्थ प्लेस म्यूजियम ये सब पत्थर जिनस गुरा पन्नतात्विक खनन मिली लिखाई देखिपुर माटी पात्र दीप विभिन्न प्रकार माटी पात्र मटीर जिन सब जो खनन रू मिल जयदेव टाइम रो रखाई गोटे सुंदर जगन्नाथ पटचित्र आगू जयदेव मूर्ति ये अच्छे ताला पत्र रे केमती गीत गोविंद लिखी थे जयदेव जयदेव गीत गोविंद वर्णित द्वादश स्वर्ग
ଦେଖିପାରୁଥିବେ ତାଳପତ୍ରରେ କିପରି ଭାବରେ ଗୀତ ଗୋବିନ୍ଦ ଆଗରୁ ଲେଖା ହେଇଥିଲା। ମାଟି ଘୁମ ବିଷ୍ଣୁ, ବିଷ୍ଣୁଙ୍କର ସବୁ ମୂର୍ତ୍ତି ଯାହା ଖନନ ବେଳେ ମିଳିଛି, ଆସ୍ତିକ ଜର୍ତ୍ତକାରୁ ଶିବ ନୃତ୍ୟ ଦେଖନ୍ତୁ, ଭୈରବଙ୍କର ମୂର୍ତ୍ତି, ତାରା ମା ତାରା ଦେଖନ୍ତୁ, ଅତି ସୁନ୍ଦର ଏଇ ବିଷ୍ଣୁଙ୍କର ମୂର୍ତ୍ତି କିପରି କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ଶିଳାଲେଖ। ଆମେ ଏବେ ମ୍ୟୁଜିୟମ୍ରୁ ବାହାରି ଆସୁଛୁ। ବହୁତ ବଢ଼ିଆ ମ୍ୟୁଜିୟମ୍ ଥିଲା, ସେଠି ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ଜୟଦେବ ପୀଠରେ ଆସିଲେ ମ୍ୟୁଜିୟମ୍ ପଛପଟେ ଆପଣ ମନ୍ଦିର ପାଇବେ ଦେଖିବାକୁ। ଆମେ ଯାଉଛୁ ଏବେ ସେ ମନ୍ଦିରକୁ। ଏଠି ଗାଁ କଲ୍ୟାଣ ସମିତି ଉପର ସାହି ଲେଖା ହେଇଛି, ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ଏଠାରେ ବାଲ୍ୟ ବିବାହ କରାଯାଏ ନାହିଁ। ଏଇଟା ହେଉଛି ସେ ସର୍ବପୁରାତନ ମନ୍ଦିର। ନା ନା, ଏଇଟା ମନ୍ଦିର, ଏଇଟା ଜୟଦେବ। ଇଏ ମନ୍ଦିର କ'ଣ ନା ବହୁ ପୁରାତନ। ଆଚ୍ଛା, ଇଏ ଜୟଦେବ ପୀଠରେ ଏଠି ପଦ୍ମାବତୀଙ୍କର ମନ୍ଦିର ଆଉ ମୁକ୍ତେଶ୍ୱର ମହାଦେବଙ୍କର ମନ୍ଦିର। ଆଜ୍ଞା, ଏଠି କ'ଣ ସବୁ ଯାନିଯାତ୍ରା ହୁଏ? ଯାନିଯାତ୍ରା, ଜାଗର, ତାପରେ ସଂକ୍ରାନ୍ତି ଫଙ୍କ୍ରାନ୍ତି ଆସନ୍ତି, ଲୋକଭୋଗ ହଣ୍ଡି ସବୁ ଇଏ ସବୁ ଚାଲେ ଆଉ କ'ଣ। ଆଜ୍ଞା, ଆଉ ପଦ୍ମାବତୀଙ୍କ ମନ୍ଦିର ବିଷୟରେ ଟିକେ, ଏଇଟା ତ ପଦ୍ମାବତୀଙ୍କ ମନ୍ଦିର ବୋଧେ ବହୁତ ଦେଖିବାକୁ ମିଳେନି, ସେ ବିଷୟରେ ଟିକେ କୁହନ୍ତୁ। ଶୁଣ, ପଦ୍ମାବତୀ ମନ୍ଦିର ମାନେ ଆମର ଇଏ ହେଉଛନ୍ତି ଜାଗେଶ୍ୱରୀ ଅମ୍ବିକା ଠାକୁରାଣୀ। ଆଜ୍ଞା, ତାକୁ କ'ଣ ଗଭର୍ଣ୍ଣମେଣ୍ଟ ବାଲା ପଦ୍ମାବତୀ ଦେଇଛନ୍ତି, ଆଉ ତାଙ୍କ ବିଷୟରେ ଆଉ କ'ଣ? ଆଜ୍ଞା ଆଜ୍ଞା, ଠାକୁରାଣୀ ଜାଗେଶ୍ୱରୀ ଅମ୍ବିକା। ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ହେଉଛି ମୁକ୍ତେଶ୍ୱରଙ୍କର, ମୁକ୍ତେଶ୍ୱରଙ୍କ ମନ୍ଦିର। ମୁକ୍ତେଶ୍ୱର ମନ୍ଦିର ଆଉ ପଦ୍ମାବତୀ ମନ୍ଦିର ଆମେ ବାହାରି ଆସୁଛୁ। ଏଇଟା ଜୟଦେବଙ୍କର ଜନ୍ମସ୍ଥଳ ପାଖରେ ଯେଉଁ ମନ୍ଦିର ଥିଲା, ଏଠି ବଢ଼ିଆ ଗୋଟେ ପୋଲଟେ କରିଛନ୍ତି, ପୁରା ପାର୍କଟା ହେଇଛି, ବସିକି ଏନ୍ଜୟ କରିପାରିବେ। ବଢ଼ିଆ ପାର୍କଟେ କରିଛନ୍ତି, ପୁରା ଜଙ୍ଗଲରେ ଭର୍ତ୍ତି। ଏଇଟା ଗୋଟେ ବାହାରି ଯାଇଛୁ, ଜୟଦେବ ପୀଠର ବୁଲାବୁଲି ଏବେ ସରିଯାଇଛି। ଆମେ ମ୍ୟୁଜିୟମ୍ରେ ଜୟଦେବ ପୀଠରେ ଥିବା ବହୁତ ପୁରାତନ ଜିନିଷ ସବୁ ଦେଖିବାକୁ ପାଇଲୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗା, ଆପଣମାନେ ଥରେ ଏଠି ଆସି ଏ ଜାଗାଟାକୁ ଏକ୍ସପ୍ଲୋର୍ କରନ୍ତୁ, ବେଶୀ ଦୂର ନୁହେଁ, ଭୁବନେଶ୍ୱର ପାଖରେ। ଆଉ ଆର ଐତିହାସିକ ମାନ୍ୟତା ଜଗନ୍ନାଥ ସଂସ୍କୃତିରେ ବହୁତ ରହିଛି। ଆମେ ଏବେ ବାହାରୁଛୁ ଏଠୁ, ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।